ଦୁଇଜଣ କୁଖ୍ୟାତ ଲୁଟେରାଙ୍କୁ ଗିରଫ କରିଛି ପୁଇନ୍ତଲା ପୋଲିସ। ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ସଦର ଏସ୍ଡିପିଓ ପ୍ରଦୀପ କୁମାର ସାହୁ। ସୂଚନା ଅନୁସାରେ ଗତ 4 ତାରିଖ ଦିନ ବୈରାସର ସ୍ଥିତ ଭାରତ ଫାଇନାନ୍ସ ଇନକ୍ଲୁଜନର କଲେକ୍ସନ ଏଜେଣ୍ଟ ହେମଚନ୍ଦ୍ର ରଣା ତାଙ୍କଠାରୁ ଟଙ୍କା ଲୁଟ୍ ହୋଇଥିବା ସଂକ୍ରାନ୍ତରେ ପୁଇନ୍ତଲା ଥାନାରେ ଅଭିଯୋଗ କରିଥିଲେ। ଶ୍ରୀ ରଣାଙ୍କ ଅଭିଯୋଗ ଅନୁସାରେ ଉବେଲ ଗାଁର ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନଙ୍କଠାରୁ ଲୋନ୍ ଇନଷ୍ଟଲମେଣ୍ଟ ଟଙ୍କା କଲେକ୍ସନ୍ କରି ତାଙ୍କ ଅଫିସ୍ ବୟ ରାସରକୁ ଫେରିବା ସମୟରେ ବୁବେଲ ଗାଁ ପାଖରେ 3 ଜଣ ଦୁର୍ବୃତ୍ତ ଜୋର ଜବରଦସ୍ତ ତାଙ୍କ ପଲ୍ସର ବାଇକ୍ ଡିକିରୁ 1,40,378 ଟଙ୍କା, ଗୋଟିଏ ରିଅଲମି 6 ମୋବାଇଲ ଫୋନ୍ ଏବଂ 1,000 ଟଙ୍କା ଥିବା ତାଙ୍କ ମନି ପର୍ସ ଛଡ଼ାଇ ନେଇଥିଲେ। ଏହି ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ ହେବା ପରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶରେ ପୁଇନ୍ତଲା ଆଇଆଇସି ସୁବ୍ରାଜ ଧରୁଆଙ୍କ ନେତୃତ୍ୱରେ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ସମ୍ପୃକ୍ତ ପୋଲିସ ଟିମ୍ର କଠିନ ପରିଶ୍ରମ ଓ ତନାଘନା ତଦନ୍ତ ଯୋଗୁଁ ଘଟଣାରେ ସମ୍ପୃକ୍ତ 2 ଅଭିଯୁକ୍ତଙ୍କୁ ଗିରଫ କରିବାରେ ଆଜି ସଫଳ ହୋଇଛି ପୁଇନ୍ତଲା ପୋଲିସ। ଗିରଫ ଅଭିଯୁକ୍ତ 2 ଜଣ ହେଲେ ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ କଂସରା ଗାଁର ବରୁଣ ନାଗ ଓ ବଲାଙ୍ଗୀର ଜିଲ୍ଲା ତୁସୁରା ଥାନା ଅନ୍ତର୍ଗତ ଅର୍ଜୁନପୁର ମଧୁପୁର ଗାଁର ଆଦର୍ଶ ସାହୁ ବୋଲି ସୂଚନା ଦିଆଯାଇଛି। ଅଭିଯୁକ୍ତ ବରୁଣ ପୂର୍ବରୁ 7 ଅପରାଧ ମାମଲାରେ ସମ୍ପୃକ୍ତ ଥିବାବେଳେ ଅଭିଯୁକ୍ତ ଆଦର୍ଶ 14 ଅପରାଧିକ ମାମଲାରେ ସଂଶ୍ଲିଷ୍ଟ ଥିବା ସୂଚନା ଦିଆଯାଇଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ପଲ୍ସର ବାଇକ୍, ନଗଦ 22,600 ଟଙ୍କା, ଗୋଟିଏ ମୋବାଇଲ ଫୋନ୍, ପ୍ୟାନ୍ କାର୍ଡ ଜବତ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ମିର୍ଚ୍ଚା ନ୍ୟୁଜ୍। ତ 4/4/2024 ଦିନ ବୁବେଲ ଗାଁ ପାଖରେ ତାର ଗାଁର ଏଣ୍ଟ୍ରି ପଏଣ୍ଟରେ ତା ପୂର୍ବରୁ ଜଷ୍ଟ ଗାଁ ପୂର୍ବରୁ ମୁଣ୍ଡ ପୂର୍ବରୁ ଭାରତ ଫାଇନାନ୍ସ ଲିମିଟେଡ଼ର କମ୍ପ୍ଲେଣ୍ଟ ଯିଏ ଅଛନ୍ତି ହେମଚନ୍ଦ୍ର ରଣା, ସେ ପରେ 1,39,000 ଟଙ୍କା ଫାଇନାନ୍ସ ପଇସା କଲେକ୍ସନ୍ କରିକିରି ତାଙ୍କର ମୋଟରସାଇକେଲ ଯେତେବେଳେ ଫେରୁଥିଲେ ଗାଁ ପାରି ହେଇକିରି ବାହାରକୁ ଆସିଲା ବେଳେ 2 ଜଣ ଅନ୍ନୋନ୍ କଲପ୍ରିଟ୍ ସେ ତାଙ୍କର ଅଟକାଇକିରି ଆଇସୋଲେଟେଡ଼୍ ଜାଗାରେ ତାଙ୍କୁ ପିଟାମରା କରିକିରି ତାଙ୍କଠାରୁ 1,39,000 ଟଙ୍କା ସ୍ନାଚ୍ କରି ନେଇ ପଳାଇ ଯାଇଥିଲେ। ସେଇ ଉପରେ ଗୋଟେ ଆମର ପୁଇନ୍ତଳା ଥାନାରେ ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 152/2024 394 IPCR ଗୋଟେ କେସ୍ଟେ ରେଜିଷ୍ଟର୍ଡ଼ ହେଇଥିଲା। ସେ କେସ୍କୁ ଆମର ପୁଇନ୍ତଳା ଥାନା IIC ଏବଂ ତାଙ୍କର ଟିମ୍ ଏସ୍ପିଙ୍କ ନିର୍ଦ୍ଦେଶରେ ଫଲୋଅପ୍ କରିଥିଲେ। ଫଲୋଅପ୍ କରିକିରି ଜଣାପଡ଼ିଲା କି 2 ଜଣ ଭେଟେରାନ୍ କ୍ରିମିନାଲ୍ ଯେଉଁମାନେ କି ଏଇ ଟାଇପ୍ର କ୍ରାଇମ୍ ଆଗରୁ ଇନଭଲ୍ଭ ଥିଲେ, ତାଙ୍କର ଘର ସୋନପୁର ଜିଲ୍ଲା କଂସରା ଗାଁରେ ତରଭା ଥାନା ଅଣ୍ଡର୍ରେ ତାଙ୍କୁ ଧରା ହେଇଛି। ତା'ଠାରୁ ଯେଉଁ ଇନଭଲ୍ଭ 22,000 ଟଙ୍କା ଆଉ କିଛି ଗୋଲ୍ଡ ରିଙ୍ଗଟେ, କିଛି ATM କାର୍ଡ଼ ଆଉ ଯେଉଁ ଇନଭଲ୍ଭ ମୋଟରସାଇକେଲ ଏସବୁ ତା'ଠାରୁ ସିଜର୍ ହେଇଛି। ଆଉ ତାକୁ ଆରେଷ୍ଟ କରାହେଇଛି, ତାକୁ ଫରୱାର୍ଡ଼ କରାଯିବ। ଆଉ ଇନଭେଷ୍ଟିଗେସନ୍ରେ ଜଣାପଡ଼ିଛି କି ଆଗରୁ ଏଥିରେ ସେ ଯେଉଁ ବରୁଣ ନାଗ, ଯିଏକି କଂସରା ଗାଁର ବରୁଣ ନାଗ ନାଁରେ 7 କ୍ରିମିନାଲ୍ କେସ୍ ଏବଂ ଆଦର୍ଶ ସାହୁ ନାଁରେ ଏଇ 14 କ୍ରିମିନାଲ୍ କେସ୍, ଏଇ ଟାଇପ୍ର ରବରୀ ଛିନ୍ତାଇ ଏଇ ଟାଇପ୍ର କେସ୍ ଅଛି। ଏଇ ଟାଇପ୍ର କେସ୍ ମଧ୍ୟ ସେମାନେ ଆଉ ଏଇ ରିସେଣ୍ଟଲି ଆଉ 3 କେସ୍ରେ ମଧ୍ୟ ଇନଭଲ୍ଭ ହେବାର ସେମାନେ ସ୍ୱୀକାର କରିଛନ୍ତି। ସେଥିରେ ମଧ୍ୟ ତାଙ୍କୁ ରିମାଣ୍ଡ ଦିଆଯିବ ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଭେଟେରାନ୍ କ୍ରିମିନାଲ୍ ଦୁଇଟା ଆରେଷ୍ଟ ହୋଇଛନ୍ତି, ଆମେ ତାଙ୍କୁ ଫରୱାର୍ଡ଼ କରିବୁ। ଆଉ ଜଣେ ଅଭିଯୁକ୍ତ ଅଛନ୍ତି, ଆମେ ତାଙ୍କୁ ଆରେଷ୍ଟ ସମୟ ବର୍ତ୍ତମାନ ଫେରାର ଅଛନ୍ତି, ଆମେ ତାଙ୍କୁ ଶୀଘ୍ର ଆରେଷ୍ଟ କରିବୁ। ଏମାନେ ହାବିଚୁଆଲ ଅଫେଣ୍ଡର ଅଛନ୍ତି, ଏମାନେ ଆକ୍ଚୁଆଲି ପର୍ଟିକୁଲାରଲି ଏଇ ଯେଉଁ ପରା ଫାଇନାନ୍ସ ଲୁଟ୍ କରୁଛନ୍ତି, ଯେତେବେଳେ ଫାଇନାନ୍ସ ଏମ୍ପ୍ଲୟମାନେ କଲେକ୍ସନ୍ କରିକିରି ଫେରନ୍ତି ଏମାନେ ଟ୍ରାକ୍ ରଖିଥାନ୍ତି ତାଙ୍କୁ, ଆଉ ଆଇସୋଲେଟେଡ଼୍ ଜାଗାରେ ତାଙ୍କୁ ଆଟାକ୍ କରିକିରି ତାଙ୍କଠାରୁ ପଇସାକୁ ଛଡ଼େଇକି ନେଇଛନ୍ତି। ଏମାନେ ସୋନପୁର ଆଉ ଆମର ବଲାଙ୍ଗୀର ଏଇ 2 ଜିଲ୍ଲାରେ ପୁରା ଆକ୍ଟିଭ୍ ଅଛନ୍ତି ଏବଂ ସେ ଜିଲ୍ଲାରେ ଫାଇନାନ୍ସ ଲୁଟ୍ରେ ଇନଭଲ୍ଭ ଅଛନ୍ତି, ଯେଉଁଟାକି ଆମର ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁରେ ଜଣଙ୍କ ନାଁରେ 7 ଆଉ ଜଣଙ୍କ ନାଁରେ 14 କେସ୍ ର ପ୍ରମାଣ ମିଳିଛି। ସେଇଟା ଆମର ଅଛି ତୁସୁରା ଦେଗାଁ ଆଣ୍ଡ ପୁଇନ୍ତଳା ଏରିଆରେ ସେମାନେ ଆକ୍ଟିଭଲି ମାନେ ଏଥର ଅଛନ୍ତି, ଆଉ ସୋନପୁର ଜିଲ୍ଲାରେ କିଛି କେସ୍ରେ ମଧ୍ୟ ଅଛନ୍ତି, ଯେଉଁଟାକି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି, ଆଗକୁ ଗଲେ ଜଣାପଡ଼ିବ ସେମାନେ ଆଉ କେତେ କେସ୍ରେ ଇନଭଲ୍ଭ ଅଛନ୍ତି।